ଜଗନ୍ନାଥଙ୍କୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ତାଙ୍କର ବଡ଼ ଭାଇ ବଳଭଦ୍ର ଏ କ୍ଷେତ୍ରର ମାଲିକ। ବଳଭଦ୍ରଙ୍କର ରୂପ ଏବଂ ବଳଭଦ୍ରଙ୍କର ସେବା ନୀତି ସବୁଠାରୁ ଭିନ୍ନ। ଆପଣ ବାଡ଼ଗ୍ରାହୀ ଭାବରେ ବଳଭଦ୍ରଙ୍କୁ କେଉଁଭଳି ଭାବରେ ଦେଖନ୍ତି? ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର ଠାକୁର ଏବଂ ବିଶ୍ୱର ପ୍ରତୀକ ରୂପ। ସେ ପୁଣି ହେଉଛନ୍ତି କିଏ ନା ସୂର୍ଯ୍ୟଙ୍କର ପ୍ରତୀକ ରୂପ, ଉଦୟ ବ୍ରାହ୍ମଣ ରୂପ, ମଧ୍ୟାହେତୁ ମହେଶ୍ୱର, ଅସ୍ତମାନ ମହାବିଷ୍ଣୁ, ତ୍ରିମୂର୍ତ୍ତି ଦିବାଗର। ତେଣୁ ସିଏ ହେଲେ ତିନି, ଉଦୟ ବ୍ରାହ୍ମଣ ରୂପ ହେଲେ ସୁଭଦ୍ରା, ମଧ୍ୟାହେତୁ ମହେଶ୍ୱର ହେଲେ ବଳଭଦ୍ର, ଅସ୍ତମାନ ମହାବିଷ୍ଣୁ ହେଲେ ଜଗନ୍ନାଥ। ତେଣୁ ଉଦୟ ବ୍ରାହ୍ମଣ ରୂପ ଯେଉଁ ରହିଲେ ସେ ହେଲେ ସୂର୍ଯ୍ୟଙ୍କର ପ୍ରଥମ ଅବତାର, ଯେତେବେଳେ ଆସିକରି ସକାଳୁ ଉଦୟ ହୁଅନ୍ତି ତାଙ୍କର ରଙ୍ଗ ହେଉଛି ଲାଲ। ତେଣୁ ଜଗନ୍ନାଥଙ୍କର ଆଖିର ବର୍ଡର ହେଉଛି ଲାଲ। ମଧ୍ୟାହେତୁ ମହେଶ୍ୱର ହେଲେ ସେ ହେଉଛନ୍ତି ବଳଭଦ୍ର। ତେଣୁ ଆଖିର ଯେଉଁ ଧଳା ପୋଷଣ ରହିଲା ମହାପ୍ରଭୁଙ୍କର ସିଏ ହେଲେ ବଳଭଦ୍ର। ଅସ୍ତ ମାନେ ମହାବିଷ୍ଣୁ, ଯେତେବେଳେ ଅସ୍ତ ହେଇ ପଡ଼ୁଛନ୍ତି ବ୍ଲାକ୍ ଚାରିଆଡ଼େ ଅନ୍ଧାର, ତେଣୁ ସେତେବେଳେ ସେ ହେଉଛନ୍ତି ବ୍ଲାକ୍, ତାଙ୍କର ଶରୀର ହେଉଛି ବ୍ଲାକ୍ କଳା। ସିଏ ହେଲେ ସବୁ, ସିଏ ବଳଭଦ୍ର, ସିଏ ସୁଭଦ୍ରା, ସିଏ ଜଗନ୍ନାଥ, ସେ ବି ସୁଦର୍ଶନ। ସୁଦର୍ଶନ ହେଲେ ତାଙ୍କର ଅର୍ଡ଼ର୍ ମାନେ ଯାହା କହିବେ ତାହା କରିଦେବେ, ସେମାନେ ପୁରାପୁରି ମାନେ ତାଙ୍କର ସବୁ ସିଏ ସୁଦର୍ଶନ ସୁଦର୍ଶନ ହଉ ଯେଉଁଠିକି ଯିବେ ବର୍ତ୍ତମାନ ସେ ସୁଦର୍ଶନ କରିକି ପୁଣି ଫେରିବେ। ଏଇ ହେଲେ ବର୍ତ୍ତମାନ ଜଗନ୍ନାଥଙ୍କର ମାନେ ଅବତାର। ତେଣୁ ସେଥିପାଇଁ ଆମର ହେଲେ ବଳଭଦ୍ର ବଡ଼ ଭାଇ, ସୁଭଦ୍ରା ହେଲେ ବର୍ତ୍ତମାନ ମାନେ ଦେବୀ, ଦେବୀ ହେଲେ ସେ ଭୁବନେଶ୍ୱରୀ ବ୍ରହ୍ମା, ବ୍ରହ୍ମା ବିଷ୍ଣୁ ମହେଶ୍ୱର ହଁ ହେଲେ ତିନି, ଜଣେ ହେଲେ ସୃଷ୍ଟିକର୍ତ୍ତା, ଜଣେ ହେଲେ ପାଳନକର୍ତ୍ତା ଏବଂ ବଳଭଦ୍ର ହେଲେ ମାନେ ମାନେ ସଂହାରକର୍ତ୍ତା। ବଳଭଦ୍ରଙ୍କୁ ଶିବଙ୍କ ରୂପରେ ବିବେଚିତ କରାଯାଏ ଆପଣଙ୍କର? କିନ୍ତୁ ସବୁ ଶିବଙ୍କର ସେ ହେଉଛନ୍ତି ମାନେ ମୁଖ୍ୟ। ଆଚ୍ଛା, ଯେତେ ଶିବ ସଂହାରକର୍ତ୍ତା ହେଲେ ସୁଦ୍ଧା ବି କିନ୍ତୁ ବଳଭଦ୍ର ହେଉଛନ୍ତି ଅନନ୍ତ ବାସୁଦେବ, ସେ ବାସୁଦେବ ସେ ତାଙ୍କର ରୂପ ହେଉଛି ଅଲଗା, ତାଙ୍କ ହାତରେ ହେଉଛି ହଳ ମୁଷଳ ଶଙ୍ଖଚକ୍ର ମାନେ ତାଙ୍କର ଆୟୁଧ, ସୁଭଦ୍ରାଙ୍କର ଆୟୁଧ ହେଉଛି ମାନେ ତାଙ୍କର ହେଉଛି ବରଦ ଭୟ ଶଙ୍ଖଚକ୍ର, ଜଗନ୍ନାଥଙ୍କର ଆୟୁଧ ହେଉଛି ଶଙ୍ଖଚକ୍ର ଗଦା ପଦ୍ମ, ସମସ୍ତେ ଚକ୍ରଧାରୀ, ସମସ୍ତେ ଜଗନ୍ନାଥଙ୍କର ଅଂଶ, ସମସ୍ତେ ବିଷ୍ଣୁଙ୍କର ଅଂଶ, ସମସ୍ତେ ତୁଳସୀ ଲାଗିଯାଆନ୍ତି ମାନେ ବିନା ତୁଳସୀରେ କେହି ନାହିଁ, ଏ ଖାଲି ଫୁଲ ମାନେ ସମସ୍ତେ ତୁଳସୀ, ସମସ୍ତେ ସବୁ ପ୍ରକାର ବ୍ୟବସ୍ଥା, ସମସ୍ତେ ସବୁ ଭୋଗ ଖାଇବେ, ସମସ୍ତେ ଗୋଟିଏ ସିଂହାସନରେ ରହିବେ, ସପ୍ତାବରଣ ପୀଠ। ସପ୍ତାବରଣ ପୀଠ ହେଲେ କ'ଣ ମାନେ ଆମର ବିଶ୍ୱଦାତ୍ରୀ ଏବଂ ଲକ୍ଷ୍ମୀ ମହାଲକ୍ଷ୍ମୀ ଶ୍ରୀ ଜଗନ୍ନାଥଙ୍କ କୋଳରେ ବସିଛନ୍ତି, ଅର୍ଥ ଏ ସୁଭଦ୍ରାଙ୍କର ପ୍ରତୀକ ରୂପ। ସୁଭଦ୍ରା ହେଉଛନ୍ତି ବର୍ତ୍ତମାନ ବ୍ରହ୍ମାଙ୍କ ରୂପ ଏବଂ ମାଟିର ରୂପ, ମା ହେଉଛି ମାଟି, ତାର ରୂପ ଜଣେ ହେଉଛନ୍ତି ଶ୍ରୀଦେବୀ। ଶ୍ରୀଦେବୀ ହେଲେ କି ନା ତା ବର୍ତ୍ତମାନ ଯାହା ମାଟି ଯେଉଁ ପ୍ରଡକ୍ସନ୍ ହୋଇକି ବାହାରି ପଡ଼ୁଛି, ଯାହାଦ୍ୱାରା କି ଆମେ ପରିଚାଳିତ ହେଉଛେ, କ୍ୟାମେରା ଆସିଲା, କ୍ୟାମେରା ଆମର ଫଟୋ ଉଠେଇଲା, ଏଇ ପ୍ଲେନ୍ ଗଲା ସେ ଆମକୁ ନେଇକି ଗଲା, ଗାଡ଼ି ଗଲା ନେଇକି ଗଲା, ଯାହା ଖାଇଲୁ ଯାହା କଲୁ ସେ ହେଲେ ମହାଲକ୍ଷ୍ମୀ, ଯାହା ମାଟିରେ ରହିଗଲା ସେ ହେଲେ ଭୂଦେବୀ, ସେ ହେଲେ ମାନେ ଆମର ହେଉଛନ୍ତି ପୃଥିବୀ ମାନେ ମାଟି ମାସ ହଁ, ତା ଦେହରୁ ସବୁ ପ୍ରଡକ୍ସନ୍ ହେଉଛି, ସେ ପ୍ରଡକ୍ସନ୍ ଯାହା ହେଉଛି ସେ ମହାଲକ୍ଷ୍ମୀ। ତେଣୁ ଦୁଇ ଭାଗରେ ବିଭକ୍ତ, ତେଣୁ ସୁଭଦ୍ରାଙ୍କର ଯେଉଁ ଦୁଇ ଭାଗ ସେ ବିଭକ୍ତ, ତେଣୁ ସେ ଜଗନ୍ନାଥଙ୍କ ପାଖରେ ଦୁଇ ଭାଗ ଅଛନ୍ତି, ଜଣେ ବାମ ପଟେ ଅଛନ୍ତି, ଜଣେ ଡାହାଣ ପଟେ ଅଛନ୍ତି, ଡାହାଣ ପଟେ ଯିଏ ଅଛନ୍ତି ଭୂଦେବୀ, ଆଉ ବାମ ପଟେ ଯିଏ ଅଛନ୍ତି ଶ୍ରୀଦେବୀ, ଏବଂ ସୁଦର୍ଶନ ସବୁବେଳ ପାଇଁ ତାଙ୍କର ଡାହାଣ ପଟେ ରହିଲେ। ମାଧବ ହେଲେ ଆମର କିଏ ନା ମାଧବ ହେଉଛନ୍ତି ବର୍ତ୍ତମାନ ସେ ମାନେ ଇନ୍ଦ୍ରନୀଳ ମାଧବ, ସିଏ ହେଉଛନ୍ତି ପରମାତ୍ମା ମାନେ ସମସ୍ତଙ୍କଠୁ ମାନେ ଗୋଟିଏ ରୂପ, ସେ ଗୋଟିଏ ରୂପ ଭିତରେ ସମସ୍ତ ରୂପ ଖଞ୍ଜା ହେଇକି ତାଙ୍କୁ କେହି ଚିହ୍ନିବା ବଡ଼ ମୁସ୍କିଲ। ତାଙ୍କର ରଥଯାତ୍ରା ହେଉଛି କେବେ ନା ତାଙ୍କର ଆଶ୍ୱିନ ମାସରେ ସେ ଗୁପ୍ତ ରଥଯାତ୍ରା କରିବେ ଦୁର୍ଗାଙ୍କ ସାଙ୍ଗେ,
କେମିତି ସେ ରଥଯାତ୍ରାଟା ପାଳିତ ହୁଏ? ମାନେ ସେଟା ମାନେ ମହାଅଷ୍ଟମୀରେ ପାଳନ ହେବ, ମହାଅଷ୍ଟମୀ ନବମୀ ଏମିତି ଆଠ ଦିନ ସେ ଆସିବେ। ଆମ ସାହିରେ ଅଛନ୍ତି ନାରାୟଣୀ, ସେ ନାରାୟଣୀଙ୍କ ପାଖକୁ ସେ ଆସିବେ ଦୁର୍ଗାଙ୍କୁ ନେଇକି, ପୁଣି ସକାଳୁ ଆସିବେ ମାନେ ପୁଣି ସନ୍ଧ୍ୟାବେଳକୁ ଗଲେ ମାନେ ମହାପ୍ରଭୁ ପୌଢ଼ ହେବେ। ଇଏ ହେଲା ତାଙ୍କର ନୀତି, ଏଇଟା ଗୁପ୍ତ ଜିନିଷ, ଏହାକୁ ଜାଣିବା ବଡ଼ ମୁସ୍କିଲ।